ଆଜି ମୁଁ ପୁରା ରାଗିକି ଏ ଟମାଟୋ ଭଜା ପରି ହେଇଯାଇଥିଲି, କାହିଁକିନା ଆମ ଲାଡ଼ ସାହେବ ଭୋଜିକୁ ନେବାକୁ କହିକି ଭୋଜିକୁ ନେଇପାରିଲେଣି। ଆଉ ମୁଁ ଆଜି ନ ରୋଷେଇ କରିକି ପଲଉ ଖୁର୍ମା ଚିପ୍ସର ସ୍ୱପ୍ନ ଦେଖିକି ବସିଥିଲି। ପୁଣି ଟିକେ କ'ଣ ଖାଇକି ଗୋଟେ ବାହାରି ପଡ଼ିଲି ଗୋଟେ କାମରେ। ଆଉ ଆମ ଲାଡ଼ ସାହେବ ଦେଖନ୍ତୁ, ସାନ ଲାଡ଼ ସାହେବକୁ ବି ଧରିକି ଯାଉଛି, କାହିଁକିନା ଘରେ କେହି ବି ନାହାନ୍ତି, ତାକୁ ଛାଡ଼ିକି ଯାଇପାରିବନି ବୋଲି ସାଙ୍ଗରେ ଧରିକି ଯାଉଛି। ଏଇ ରିକ୍ସାରେ ବହୁତ ଦିନ ପରେ ବସିଲି ଆଉ ବହୁତ ମଜା ଲାଗିଲା। କାମଟା ଏଇଟା ଯେ ଗୋଟେ ବ୍ରାଇଡ଼ାଲକୁ ମେହେନ୍ଦି ଲଗେଇବାକୁ ଯାଉଥିଲି, ଆଉ ସେଇଠୁ ଆସିକି ତା ବାବା ତାକୁ ନେଇଗଲେ। ମୋ ପୁଅ ଥିବ ନା ତ କୌଣସି କାମ ବି ହେବନି, ସେ ବହୁତ ବିରକ୍ତ କରେ, ସେଥିଲାଗି ତାକୁ ନେଇଯାଇଥିଲି ଏଇଠି ଆସିକି। ଆପଣ ଯଦି ବ୍ରହ୍ମପୁର ତ ମୋତେ ନିଜ ବାହାଘରକୁ ନିଶ୍ଚିତ ନିମନ୍ତ୍ରଣ ଦିଅନ୍ତୁ, ଆଉ ନିଜ ମେହେନ୍ଦୀକୁ ବି ନିଶ୍ଚିନ୍ତ ନିମନ୍ତ୍ରଣ ଦିଅନ୍ତୁ। କେମିତି ଲଗେଇଛି କହିବେ କମେଣ୍ଟରେ। ଦେଖନ୍ତୁ, ମୁଁ ନା ନଥିଲେ ନା ମୋ ପୁଅ ବହୁତ ଭଲ ଖେଳେ ତା ବାପା ସହିତ, ତ ଏଇଠି ସେ ପୁରା ମଜାରେ ଖେଳୁଥିଲା। ତାପରେ ମୁଁ ଘରକୁ ଆସି ଯାଇଥିଲି ମୋ କାମ ସରେଇକି। କୁହନ୍ତି ନା ଝିଅ ମନ ମା ବୁଝେ। ଏଇଠି ମୋ ଯା ଆଉ ଶାଶୁ ସବୁ ମିଶିକି ଭୋଜି ପ୍ୟାକିଂ କରିକି ଦେଇଛନ୍ତି, ଆଉ ଏଇଟାକୁ ଦେଖି ତ ମୁଁ ପୁରା ଖୁସି ହେଇଗଲି ଆଉ ମୋ ପରିଶ୍ରମ